ଗତ ଅଛେ ମିଛ କହିବାର ସେ ମିଛ ଡାଟା ବିହୀନ ତଥ୍ୟ ଦେଇକରି ଲୋକଙ୍କୁ ବିଭ୍ରାନ୍ତି କରିବେ ଏମିତି କରି କରି 25 ବର୍ଷ ଓଡ଼ିଶାରେ ରାଜତ୍ୱ କଲେ ମିଛ କହିବେ ଲୋକଙ୍କୁ କିନ୍ଦ୍ରାବେ ସତ କଥା ନାହିଁ କ'ଣ ଡାଟା ନାହିଁ ଦିଅ କିଛି ଦିନ ହେଲା ଗୋଟେ ନେରେଟିଭ ସେମାନେ ଚେଷ୍ଟା କରୁଛନ୍ ସମାଜରେ ଚଲାବା ଲାଗି କାଣ ସେ ନେରେଟିଭ ହଉଛି ରିଗାର୍ଡିଂ ଏନ୍ଏଚ୍ ଯୋଜନା ହଉ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେ ସେ ତାକୁ ଏକ୍ଜିକ୍ୟୁଟ୍ କରିବେ ରାଜ୍ୟ ସରକାର ଲାଗି ରାସ୍ତା ଗୁଡ଼ାକ ବହୁତ ଜାଗାରେ ସିଧା କରିବା ଲାଗି ବଙ୍କେଇକରି ନେବାକେ ପଡୁଛେ ଟିକେ ଜଙ୍ଗଲ ଭିତରୁ ସେଥିଯୋଗେ ଜଙ୍ଗଲ ବିଭାଗର ପରମିଶନ ଦରକାର ଆଉ ଜଙ୍ଗଲ ବିଭାଗର ପରମିଶନ ଆଉ ଜାଗାର ପରମିଶନ ପୁରା ପୁରୀ ରାଜ୍ୟ ସରକାରଙ୍କର ଅଧୀନରେ ହେ ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ନିଜେ ଦାୟିତ୍ୱ ନେଇକରି କାମକେ ତ୍ୱରାନ୍ୱିତ କରିଛନ୍ 95% କାମ ସରିଗଲାନ ସିର୍ଫ କିଛି ଏଲିଫେଣ୍ଟ କରିଡର ବାଇପାସର କାମ ଚାଲିଛି ଅତି ଶୀଘ୍ର କାମଟା ସରବା ରାଜ୍ୟ ସରକାର ପରମିଶନ ଦେବାରୁ ଡିଲେ କରିବାରୁ କାମ ନିଶ୍ଚିତ ରଖିବ କୁଚିଣ୍ଡା ଆଉ ସମ୍ବଲପୁର ବିଗତ 3-4 ବର୍ଷରେ ବିଗତ 2-3 ମାସରେ ବିଗତ 15-20 ଦିନରେ ବି ଅନେକ ଜାଗା ଏନ୍ତା ଅଛେ ଯେନ୍ ଜାଗାକେ ଆମ୍ବୁଲାନ୍ସ ଯାଇ ନାଇଁ ପାରବାର ପଞ୍ଚାୟତ ମାନଙ୍କୁ ଗାଁ ମାନଙ୍କୁ ଆମ୍ବୁଲାନ୍ସ ଯାଇ ନାଇଁ ପାରବା ରାସ୍ତାଘାଟର ଏତେ ଅବ୍ୟବସ୍ଥା ଏଟା କଣ କେନ୍ଦ୍ର ସରକାର ହେ କି ରାଜ୍ୟ ସରକାର ତାକୁ ଜବାବ ଦଉ କେନ୍ସି କେନ୍ଦ୍ର ସରକାରର ପରମିଶନ ତା ଯାଇକି ଆବଶ୍ୟକ ନାଇଁ ପଡୁଛେ ରାସ୍ତାଘାଟ ବନାବା ଯାଇକି ମୁଇଁ ଗୋଟେ ଉଦାହରଣ ଦଉଛେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ବିଗତ 2 ମାସ ଭିତରେ 3-4 ନ୍ୟୁଜ୍ ଆପଣମାନେ କଭର କରିଛନ୍ ଆମ୍ବୁଲାନ୍ସ କେନ୍ତା ଯାଇ ନାଇଁ ପାରି ଘୁଷୁରାମାଲ ପଞ୍ଚାୟତରେ ଗର୍ଭବତୀ ମହିଳାଙ୍କର ଡେଥ୍ ହେଇଛି ଝୁଝୁମୁରାରେ ଆମ୍ବୁଲାନ୍ସ ଯାଇକରି ଚିକିତ୍ସା ନାଇଁ ପାରିକିରି ହଇରାଣ ହେଇଛନ୍ ଗର୍ଭବତୀ ମହିଳା ପେସେଣ୍ଟକୁ ଭୁଆ ହେଇକି ଅଣାହଉଛି କାଲି ବି ଗୋଟେ ନ୍ୟୁଜ୍ ଥିଲା ଏଥିରେ ଯାଇକି ଦାୟୀ କିଏ ରାସ୍ତା ବନାବାର ଦାୟିତ୍ୱ ରାଜ୍ୟ ସରକାର କରେ ଆଜ ତକ ସେ କରି ନାଇଁ ପାରେ 10 ବର୍ଷ ସେନ ବିଜୁ ଜନତା ଦଳ ସରକାର ବିଧାୟକ 25 ବର୍ଷ ରାଜ୍ୟ ସରକାର ଯେନ୍ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଗଲା 10 ବର୍ଷ ରାଜନୀତି କରିକି ଆସୁଥିଲେ ଅପାରଗ ହେଇକିରି ତାଙ୍କୁ ଅପାରଗ କହିକିରି ରାଜ୍ୟ ସରକାର ମନ୍ତ୍ରୀ ପଦରୁ ବାହାର କଲେ ସେଇ ଅପାରଗ ମନ୍ତ୍ରୀକୁ ଜିଲ୍ଲା ସଭାପତି ତାପରେ ସମ୍ବଲପୁର ଉପରେ ଏବେ ଥୋପି ଦେଇଛନ୍ ବିଧାନସଭାରେ ମୁଇଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛେ ରେଢ଼ାଖୋଲ ମା ମାଟି ବି ଆମର ହେ ସମ୍ବଲପୁର ଜିଲ୍ଲା ବି ଆମର ହେ ପଶ୍ଚିମ ଓଡ଼ିଶା ପୁରା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟର ସବୁ ଆମର ହେ ଏ ସବୁ ଆମର ପଶ୍ଚିମ ଓଡ଼ିଶାର ଅନ୍ତର୍ଗତ ହେ ସବୁଥି ଯାଗେ ଆମେ ଆମେ କନ୍ସର୍ନ ସବୁଥି ଯାଗେ ରେଢ଼ାଖୋଲକେ ଧୋକା ଦେଇକି ତମେ ସମ୍ବଲପୁରକେ ଆଇବ ଏନ୍ଏଚ୍ର କଥା ଉଡ଼ାବ ଇଟା ପୁରା ପ୍ରତାରଣା ଛଡ଼ା କିଛି ନୁହେଁ ସିର୍ଫ ରେଢ଼ାଖୋଲବାସୀଙ୍କୁ ପ୍ରତାରଣା ନୁହେଁ ପଶ୍ଚିମ ଓଡ଼ିଶା ପୁରା ଓଡ଼ିଶାବାସୀଙ୍କୁ ଇଟା ବିଜୁ ଜନତା ଦଳ ପ୍ରତାରଣା କରିଛେ ଇ ସବୁ କାର୍ଯ୍ୟ କରିକିରି ସେକେଣ୍ଡ ପଏଣ୍ଟ ସେମାନେ ରେଜ୍ କରୁଛନ୍ ମହାନଦୀକୁ ନେଇକି ମହାନଦୀରେ ପରେ ଆମେ ପରେ ପାଣି ଅଟକେଇ ଦେଲୁ ଏଟା ହାସ୍ୟାସ୍ପଦ ହେ କେନ୍ଦ୍ରରେ ବିଜେପି ସରକାର ଗତ ଇଥର ଛାଡ଼ିକି ତାର ଆଗଥର ଛତିଶଗଡ଼ରେ ଥିଲା କଂଗ୍ରେସ ସରକାର ମୁଇଁ ସିଧା କହୁଛେ ଯଦି ଗୋଟେ ସରକାର ତାଙ୍କର ଜନତାଙ୍କ ଲାଗି ତାଙ୍କର ଚାଷୀମାନଙ୍କ ଲାଗି ଯଦି ବ୍ୟାରେଜ ବନାଲା ଆନିକଟ ବନାଲା ପାଣି ଅଟକାଲା ତାଙ୍କର ସୁବିଧା ତମେ କାଁ କରୁଦଲ ରାଜ୍ୟ ସରକାର ଖାଲି ମାଠିଆ ବୁହ ଅଣ୍ଟେ ଲେଖା ପାଣିରେ ଠିଆ ହେଇକିରି ଆନ୍ଦୋଳନ କର ମହାନଦୀ ନାଁରେ ନବୀନ ପଟ୍ଟନାୟକକୁ ଦିଲ୍ଲୀ ପଠା ଲକ୍ଷ ଲକ୍ଷ ଲୋକ ନେଇକିରି ଖର୍ଚ୍ଚା କରିକିରି କିନ୍ତୁ ଯେନ୍ଟା କରବାର କଥା ମହାନଦୀର ପାଣି ଲାଗି ତମେ ସେଟା କରି ନାଇଁ ପାରିଲ ତମେ ଆସ୍ତ ଗୋଟିଏ ଛୋଟିଆ ବ୍ୟାରେଜ କରି ନାଇଁ ପାରିଲ ଆଉ ଯେନ୍ଟା ଆମର ଅଜିତା ସରୋବରର ବ୍ୟାରେଜ ଅଛେ ଏତେ ପୁରୁଣା ଆନିକଟ ସେ ଆନିକଟର ବି ଆପଣମାନେ ଇମ୍ପ୍ରୁଭମେଣ୍ଟ ଆସ୍ତକ ନେଇ କଲେ ଯେତିକି ବେଳେ ଚାଉରପୁରର ନୂଆ ବ୍ରିଜ କାମ ଆରମ୍ଭ ହେଲା ମୁଇଁ ବ୍ୟକ୍ତିଗତ ଭାବେ ବଳବନ୍ତ ସିଂଙ୍କୁ କହିଛି ଦିଦେନ କଲେକ୍ଟର ବ୍ୟକ୍ତିଗତ ଭାବେ ମୁଇଁ ସାମନ୍ତ ବର୍ମାକୁ କହିଛେ ଆଜ୍ଞା ଏଇଟା ତ ଡ୍ୟାମ୍ କରୁଛନ୍ ମୁଁ ସେ ଡ୍ୟାମ୍ରେ ବିଜେଡ଼ିରେ ଥିଲି ଏଟାକୁ ବ୍ୟାରେଜ କମ୍ ବ୍ରିଜ କରୁନ୍ ବ୍ୟାରେଜ ହେଲେ କମ୍ସେ କମ୍ ପାଣି ଅଟକବା ଏଟଲିଷ୍ଟ ସମ୍ବଲପୁର ହୀରାକୁଦ ଆମର ଏ ଅଞ୍ଚଳରେ ପୁରା ଲୋକେ ପିଇବାର ପାଣି ତ ଦୂରର କଥା କମ୍ ସେ କମ୍ ଗାଧବା ଫାଧବାର କପଡ଼ା ଧୋଇବା ନିତ୍ୟ ବ୍ୟବହାର ପାଣିଟା ସୁବିଧା ପାଇବେ ବାରମାସୀ ପାଣି ପାଇବେ କମ୍ସେ କମ୍ ଖରାଦିନେ ପାଣି ସର୍ଟେଜ ନାଇଁ ହୁଏ କିନ୍ତୁ ନାଇଁ କଲେ ଅଯଥାରେ ଏମାନେ ହେଲିକପ୍ଟରରେ କିନ୍ଦ୍ରିକିରି 50-52 କୋଟି ଖର୍ଚ୍ଚା କରିଦେବେ କିନ୍ତୁ ସମ୍ବଲପୁର ମହାନଦୀ ସାଇଟ୍ରେ ଆମର ଜିଲ୍ଲା ଅଛେ ଆପଣ ଦେଖୁନ୍ ହୀରାକୁଦରେ 4 ଜଣ ମରିଗଲେ କିଛି ବର୍ଷ ପୂର୍ବରୁ ଆପଣମାନଙ୍କର ବନ୍ଧୁ ଅଜିତ ନାୟକ ମୋ ବନ୍ଧୁ ଥିଲା ସାଙ୍ଗ ତାର ଡେଥ୍ ହେଲା ଜଣ୍ଡିସରେ କାଣ କାରଣ ମୁଖ୍ୟମନ୍ତ୍ରୀ ଆସିକି ଘୋଷଣା କରୁଛନ୍
160 କୋଟି ଦେଇ ଦେଇ ସବୁ ପାଇପ୍ ଚେଞ୍ଜ ହେଇଗଲା। କେନ୍ ପାଇପ୍ ଚେଞ୍ଜ ହେଇଛି ଆଜ୍ଞା? ମୁଁ ତ ନାଇଁ ଜାଣି ସମ୍ବଲପୁରରେ ପାଇପ୍ ଚେଞ୍ଜ ହେବାରଟା। ଆଜି ବି ମୁଇଁ ଦୂରକେ ନେଇ ଯିବାର ଗୋବିନ୍ଦ ଦୋଳା ଧନୁପା ସିଆଡ଼େ ନେଇ ଯିବା, କୁମାରପଡ଼ା ସାକି ପଡ଼ା ଗୁନଗୁଟି ପଡ଼ା ବଡ଼ ବଜାର ଆମର ଇ ବିଡ ସମ୍ବଲପୁରରେ ବି ପିଇବାର ପାଣି ନାଇଁ ଆସବାର, ସ୍ୱଚ୍ଛ ନାଇଁ କହିବାର, ପିଇବାର ପାଣି। ସ୍ୱଚ୍ଛ ପାଣି ତ ସ୍ୱପ୍ନ, ପାଣି ଯଦି ସ୍ୱଚ୍ଛ ହେତା ହୀରାକୁଦରେ ଚାରିଜଣ ହଇଜାରେ ନାଇଁ ମୂର୍ତ୍ତି। ମୋଦୀ ସରକାର ଘର ଘର ନଳ ଘର ଘର ଜଳର ଗୋଟେ ପ୍ରୟାସ କଲେ, 10,000 କୋଟି ଦିଆହେଲା ଓଡ଼ିଶାକୁ, ହେଲା କାଣ? ସେଟା ଆପଣମାନେ କଲେ କାଣ? ଏକ୍ଜିକ୍ୟୁଟ କିଏ କରୁଥିଲୁ? 10 ଆପଣଙ୍କ ପାଖେ ସମୟ ଥିଲା, ଏଣ୍ଟାୟାର ଓଡ଼ିଶାର ପାଇପକୁ ବଦଳା ଯାଇପାରିଥିତା, କମ୍ସେ କମ୍ ରିପେୟାର ହେଇପାରିଥିତା, ମେଜର ରିପେୟାରିଂ, ପିଇବାର ପାଣିରେ ସ୍ୱଚ୍ଛତା ଆସିଯାଇଥିଲା। ଆଜି ଆପଣ ଦେଖୁନ୍ ପାଇପ୍ ଛାଡ଼ି ଦଉନ୍, ଆପଣ ପାଣି ଟାଙ୍କି ମାନଙ୍କୁ ଯାଉନ୍, କେନ କୁକୁର ମୋଡ଼ିକିରି ପଡ଼ିଥିବା, କେନ ଢପା ନାଇଁ ହେଇ ପାଣି, ମହାନଦୀ ଡ୍ୟାମରୁ ଆମେ ରେକୁ ଛାଡ଼ୁଛୁ, ସବୁ ସମୁଦ୍ରକେ ଯାଉଛେ, ଆପଣମାନେ ଅଟକେଇ ନାଇଁ ପାରିଲେ, ପଡ଼ୋଶୀକେ ଦୋଷ ଦେଲେ, ଆପଣ କାଣ କରୁଛନ୍? ଶୁଇଛନ୍ 5 ବର୍ଷ ହେଲା ଇନ ସରକାର ହେଇକିରି, କାଣ କରୁଛନ୍ ଲୋକଙ୍କ ଯାଇକି ପାଣି ଯାଇକି? ଏଇଟା 2 ନମ୍ବର ପ୍ରଶ୍ନ। 3 ନମ୍ବର ସେମାନେ କିଛି ଆପଣ ସ୍କୁଲ ମାନଙ୍କୁ ଶାଗୁଆ ରଙ୍ଗ ମାରି ଦେଇକିରି ଟିଚର ନାହିଁ, ଆପଣ ଶିକ୍ଷାର କଥା କହୁଛନ୍? ଶିକ୍ଷାର ବିକାଶ, ଯିଏ ଶିକ୍ଷାର ବିକାଶ କଥା କହିସି, 5,000, 9,000, 10,000 ଟଙ୍କା ଦେଇକିରି ଷ୍ଟେଜରେ ଟିଚର ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ, ଆର୍ ତଳେ ଲେକ୍ଚରର ମାନଙ୍କୁ କିଏ ନାଇଁ ନଚାଏ? ଏଇଟା ଶିକ୍ଷା ସଂସ୍କୃତି ନୁହେଁ, ଶିକ୍ଷା ସଂସ୍କୃତିକୁ ଅପପ୍ରଚାର ପୁରା ବରବାଦ କରିଦେ ବିଜୁ ଜନତା ସରକାର ଯେନ୍ ହିସାବରେ ମାନେ କାର୍ଯ୍ୟ କରିଛନ୍। କେବଳ ବିଲ୍ଡିଂ ବନାଲେ ଶିକ୍ଷାର ବ୍ୟବସ୍ଥା ନାଇଁ ହୁଏ, ରଙ୍ଗ ମାରିଦେଲେ ନାଇଁ ହୁଏ, ଟିଚର ନାଇଁ, ଲେକ୍ଚରର ନାଇଁ, ପ୍ରଫେସର ନାଇଁ, ହସ୍ପିଟାଲ ଅବସ୍ଥା କାଣ? ଡାକ୍ତର ନାଇଁ। ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡକୁ ନେଇକରି ବି ମୁଁ ପ୍ରଶ୍ନ କରୁଛେ, ଆପଣ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ନାଇଁ କଲେ, ଆପଣ ଭାବୁନ୍ ଯେନ୍ ମାନେ ଯେନ୍ ଓଡ଼ିଆ ମାନେ ଓଡ଼ିଶାର ବାହାରେ ରହୁଛନ୍, ଯେନ୍ ମାନେ ସେନ କିଛି ଚିକିତ୍ସା ଲାଗି ବାହାର ହସ୍ପିଟାଲ ଡିପେଣ୍ଡେଣ୍ଟ ହଉଛନ୍, ସେମାନେ ଆୟୁଷ୍ମାନ ଭାରତ ନାଇଁ ହେବାରୁ ବଞ୍ଚିତ ରହିଲେ। ଯେନ୍ ମାନେ ଇନ ବିଶ୍ୱ ପ୍ରସିଦ୍ଧ ଆମ ରୂପାନ୍ତରଣ ହେଇଛେ ନା, ସେଥିରେ ଯାଇକି ଇନ ବ୍ୟବସ୍ଥା ନାଇଁ, ଇନ ବ୍ୟବସ୍ଥା ନାଇଁ ଥିବାରୁ ବାହାର ଷ୍ଟେଟ୍କେ ଯାଉଛନ୍। ବାହାର ଷ୍ଟେଟ୍ରେ ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ନାଇଁ ଦେବାର, ଅନେକ ଜାଗାରେ ରେଜିଷ୍ଟ୍ରେସନ ତାର ନାଇଁ ନ, ଯେହେତୁ ରେଫରାଲ ସିଷ୍ଟମ ଠିକ ନାଇଁ ନ, ଇନୁ ରେଫରାଲ ସିଷ୍ଟମ ନାଇଁ ଥିବାର ହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପ୍ରାଇଭେଟ ହସ୍ପିଟାଲ ବାହାରକେ ଗଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ନାଇଁ ଦେବାର, ସେନୁ ଆୟୁଷ୍ମାନ ଭାରତ କାର୍ଡ ଦରକାର, ଯେନ୍ଟାକି ଓଡ଼ିଶା ସରକାର ଲାଗୁ ନାଇଁ କରବାର। ଦାୟୀ କିଏ? 4.5 କୋଟି ଲୋକ ଓଡ଼ିଶାର ଜନତା ଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହଉଛନ୍, କେବଳ ଇମାନଙ୍କର ଇଗୋ ଆର୍ ଇମାନଙ୍କର ଘମଣ୍ଡ ଲାଗି। ଇଟା ହଉଛେ ଆମର ସରକାରଙ୍କର ବ୍ୟବସ୍ଥା। ବିଭିନ୍ନ ଜାଗାରେ ବିଗତ 2-3 ଦିନରେ ଆମେ ଦେଖୁଛୁ ପ୍ରାର୍ଥୀମାନେ ଆସୁଛନ୍, ଯେନ୍ମାନେ କି ରିଙ୍ଗ ରୋଡ ବାଟଘାଟ, ଆପଣଙ୍କୁ ବତାଲିମି ରୋଡ ବାଟଘାଟର କାଣା, ସମ୍ବଲପୁର ସହରର ବି ମୁଁ କହିଦଉଛେ, ଆପଣମାନେ ସଭେ ସମ୍ବଲପୁର ସହରର ବାସିନ୍ଦା, ମାସେ ଆଗରୁ ସମ୍ବଲପୁର ସହରର ଅବସ୍ଥା କାଣ ଥିଲା ସଭେ ଦେଖିଛନ୍। ଥରେ ଆପଣ କିନ୍ଦ୍ରିକି ଏବେ ଏବେ ସେମ୍ପୁରେ ଗାଧଭାଗେ ପଡ଼ୁଥିଲା, ଯେନ୍ ଧୂଲି ଉଡ଼ୁଥିଲା ଯେ ଏବେ ଏବେ ଟିକେ ଟିକେ ଡାମର ଚଢ଼େଇ ଦେଇଛି। ଆପଣ ବିସ୍ଥାପିତ କରି ଆମେ ସମୟ ଯୋଜନାକୁ ସ୍ୱାଗତ କରୁଛୁ, ମନ୍ଦିର ଡେଭଲପମେଣ୍ଟ ହେବାର କଥା, କିନ୍ତୁ ଟୁରିଜମ ନାଇଁ, ଟୁରିଷ୍ଟ ଡେଭଲପମେଣ୍ଟ ଆମେ ନାଇଁ ଚାହିଁବା। ଯେନ୍ କଥା ଗୁଡାକ ଏମାନେ କହୁଛନ୍ତି ଏଇଟା ପୁରା ଭିତ୍ତିହୀନ। ଭାରତୀୟ ଜନତା ପାର୍ଟି ସମ୍ବଲପୁର ତରଫରୁ ଆମେ ପୁରା ନିନ୍ଦା କରୁଛୁ, ଆଉ ଆମେ ପୁରା ବିଶ୍ୱାସ ରଖିଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ସେ ନିଶ୍ଚିତ ଭାବେ ଇନୁ ଲକ୍ଷାଧିକ ଭୋଟରେ ଜିତିବେ, ଆଉ ସମ୍ବଲପୁରର କେବଳ ସମ୍ବଲପୁର ବି ନାଇଁ କହିବାର, ପୁରା ପାର୍ଲାମେଣ୍ଟରୀ କ୍ଷେତ୍ରରେ ଆଠମଲ୍ଲିକ ହଉ, ଛେଣ୍ଡିପଦା ହଉ, ଦେବଗଡ଼ ହଉ, ସମ୍ବଲପୁର, ରେଙ୍ଗାଜୀ, ରେଡ଼ାଖୋଲ, କୁଚିଣ୍ଡା ହଉ, ସାମଗ୍ରିକ ଭାବେ ବିକାଶ ହେବା, ଆଉ ଭିଜନେରୀ ପ୍ରୋଜେକ୍ଟ ସମ୍ବଲପୁରରେ ଆମେ କରିବାକୁ ଯାଉଛୁ ଆଗାମୀ ନେକ୍ସଟ 5 ବର୍ଷ ଭିତରେ, ଯେଉଁଥିରେ କି ସମ୍ବଲପୁର ଭାରତର ମାନଚିତ୍ରରେ 1 ନମ୍ବର ହେଇକି ରହିବା, ଆମେ ଏଠି ପୁରାପୁରି ଆଶାବାଦୀ ହଉ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ପଚାରି ପାରନ୍ତି। ଠିକାଦାର ଯିଏ ବି ହଉ, ଆମେ ଚାହୁଁଛୁ ରାସ୍ତାର ଉନ୍ନତିକରଣ ହଉ, ରାସ୍ତା କମ୍ପ୍ଲିଟ୍ ହଉ, ପ୍ରପର ଲୋକେ ରାସ୍ତା ପାଉନ୍, ପାଣି ପାଉନ୍, ପାଇପ କିଏ ବିଛଉଛେ ମୋତେ ଜାଣିବାର ନାଇଁ ନ, ପାଇପ କାହାକେ ଟେଣ୍ଡର ପାଇଛେ? ଯିଏ ଟେଣ୍ଡର ନଉଛେ ନୁ, ଯେନ୍ମାନେ ପିସି କାରବାରରେ ଲିପ୍ତ ଅଛନ୍, 30% ପିସି ହେଲା ପରେ ଜଣାପଡ଼ଲା ସରକାରଙ୍କର ପୁରା ଦୁର୍ନୀତିକୁ ପର୍ଦ୍ଦାଫାଶ କଲେ, ସରକାରଙ୍କର ଯେନ୍ ବାହ୍ୟ ଶକ୍ତି ଚଲଉଛେ ତାକୁ ପର୍ଦ୍ଦାଫାଶ କଲେ ଜନାରାୟଣ ମିଶ୍ର, ତାଙ୍କର ପ୍ରଚେଷ୍ଟା ରହିଛେ। ମୁଁ ଆଶାବାଦୀ ହେ ଆଗାମୀ ଦିନରେ ନିଶ୍ଚିତ ଭାବେ ସମ୍ବଲପୁରରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ମିଡ଼ିଆରେ ବାହାରିଛେ ଯାହା ରାଜ୍ୟ ସରକାରଙ୍କ ଅଧୀନରେ ଅଛେ, ରାଜ୍ୟ ସରକାର ତାକୁ ତର୍ଜମା କରିକି ଇନ୍ଭେଷ୍ଟିଗେସନ୍ କରିବେ, ତାକୁ ଷ୍ଟେପ୍ ନେବେ। ସେ
ଯାହା ଲିଗାଲ ପ୍ରୋସିଜରରେ ହେବାର କଥା ସେଟା ହେବା, ସେଥିରେ ଆମର କିଛି କହିବାର ନାହିଁ। ଯିଏ କାମ ଚାହୁଁଛୁ, କିଏ ପାଇପ ପକାଇଲା, କିଏ ରାସ୍ତା ବନାଇଲା, କିଏ ପଇସା ଖାଇଲା, ଯଦି କିଏ ପିସି ଖାଇଥିବା ଖରାପ କାମ କରୁଥିବା ସେ ଦାୟୀ ହେବା, ତାକୁ ନିଶ୍ଚିତ ଭାବେ ଲିଗାଲ ଆକ୍ସନ ହେବ। ତା ନାଁରେ ସାଂସଦ ପାଣ୍ଠି ଚେକ୍ ପେମେଣ୍ଟ ନାଇଁ କରବା ନା, ପେମେଣ୍ଟ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ପ୍ଲାନିଂ ଡିପାର୍ଟମେଣ୍ଟ କଲେକ୍ଟର ନେଇକି ଯେନ୍ ପ୍ରୋସେସ ଆସବାର ଆସି କରୁଛେ, ବିଜେପି କରୁ, ବିଜେଡି କରୁ, କି ଯିଏ ବି କରୁଛେ, ସେ ଯେନ୍ ବିଜନେସ ତଦନ୍ତ କରୁଛେ ବୋଲି କହୁଛନ୍ତି। ବିଜନେସ ତଦନ୍ତ କରା ବୋଲି ଯେନ ଦୋଷୀ ସାବ୍ୟସ୍ତ କରାଯାଏ, ବିଜେପି ବେଲେ ବି ହେବା, ଦେଶର କାନୁନ ସମସ୍ତଙ୍କ ସମାନ, ପ୍ରଧାନମନ୍ତ୍ରୀ ଆରମ୍ଭ କରି ସାଧାରଣ କର୍ମୀ ଲାଗି ସମାନ ନାନ। ଆଜି କିଏ ସେ ଜେଇ, ସେ ଜେଇ ପରେ ସାତଟା ଜେଇ ରଖିଛେ, କାହାର ଅଣ୍ଡରେ ଜେଇ ଆଲ ପିଡବ୍ଲୁ ଡିପାର୍ଟମେଣ୍ଟ କାହାର, ଓଡ଼ିଶା ସରକାର ରାଜ୍ୟ ସରକାର ଦାୟିତ୍ୱ ନଉଛନ୍ ରାସ୍ତା ବନାବାରଟା, ଆମେ ଫଣ୍ଡିଂ ଦେମୁ, କେନ୍ଦ୍ର ସରକାର ପଇସା ଦେଇ ଏମ୍ପି ଫଣ୍ଡ ଆଇଲା, ଆରେ ବ୍ୟବସ୍ଥା କାହାର, ତମେ କାହିଁ। ସାହୁ ବୋଲି ଜଣେ କଂଗ୍ରେସ ଆସିଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ଦେବଗଡ଼ରେ ସେଣ୍ଟର ମାନେ ରାଜ୍ୟ ସରକାର ଜାଗା ଦେଲା ପରେ ବି ସେଣ୍ଟର ସୁ ତିଆରି ନାଇଁ କରାଯିବା, ତାର ଉତ୍ତର ଦାୟ ରଖିଲେ। ଆଉ ଗୋଟେ ସଞ୍ଜିତ ମହାନ୍ତି କହିଛନ୍, ହୀରାକୁଦ ପାଣିକି ବନ୍ଦ କରିଥିଲେ ବିଜେପି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲା ବେଳେ ପାଣି ବନ୍ଦ କରିଥିଲେ। ଆଉ ଗୋଟେ ହଉଛି ଗୌତମ ବୁଦ୍ଧ ଦାସ, ସେ କେବି ପ୍ରସଙ୍ଗ ଉଠାଇଥିଲେ ଯେ ମୁଖ୍ୟ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲା ପରେ କେବି ନାହିଁ ବୋଲିକିରି, ଏସବୁ ଯେନ୍ ପ୍ରସଙ୍ଗ ମାନେ ସେମାନେ ଉତ୍ଥାପନ କରିଛନ୍ତି ବିଜୁ ଜନତା ଦଳରୁ, ସେଟାକି ନେଇକିରି ଆଜି ଡକ୍ଟର ପ୍ରମୋଦ ତାଙ୍କର ପ୍ରତିକ୍ରିୟା ରଖିଛନ୍। ଏବଂ ଆଗାମୀ ଦିନରେ ଯେନ୍ ବି ପ୍ରତିକ୍ରିୟା ଜଣେ ସେମାନେ ଯେନ୍ ବି ଟିପ୍ପଣୀ ରଖିବେ, କିମ୍ବା ଜଣେ ଦୋଷାରୋପ କରିବେ, ଭାରତୀୟ ଜନତା ପାର୍ଟି ଉପରେ ହୋଇପାରେ, ଭାରତୀୟ ଜନତା ପାର୍ଟି ସରକାର ଉପରେ ହୋଇପାରେ, କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ହୋଇପାରେ, ଯାହା ବି ଦୋଷାରୋପ କରିବେ, ତାହାକେ ଆଗାମୀ ଦିନରେ ଆମେ ଏଭଳି ଭାବରେ ଏହି ସ୍ଥାନରେ କାଉଣ୍ଟର କରମୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।